ରାଜ୍ୟବାସୀଙ୍କ ପାଇଁ ଆଶ୍ୱସ୍ତିର ଖବର। ପାଣିପାଗ ବିଭାଗର ଆକଳନ, ରଥରୁ କମିବ ତାତି। ଆସନ୍ତା କାଲିଠାରୁ ରାଜ୍ୟରେ ପାରଦ ଖସିବ। ଏକୋଇଶ ତାରିଖରେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇଯିବ। ଏକୋଇଶରେ ରାଜ୍ୟର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାକୁ ଥିବାବେଳେ ବାଇଶ ତାରିଖ ଆଡ଼କୁ ବର୍ଷାର ପରିମାଣ ବଢ଼ିବ ଓ ରାଜ୍ୟର କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ, ଫଳରେ ରାଜ୍ୟର ତାପମାତ୍ରା ପାଖାପାଖି 3-5 ଡିଗ୍ରୀ ପର୍ଯ୍ୟନ୍ତ କମିଯିବ ଓ ରାଜ୍ୟବାସୀଙ୍କୁ ତାତିରୁ ତ୍ରାହି ମିଳିବ। ତେବେ ଆଜି ରାଜ୍ୟବାସୀ ଗରମ ଗୁଳୁଗୁଳିରେ ସନ୍ତୁଳି ହେବେ। ଆଜି ପାଇଁ 10 ଜିଲ୍ଲାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସମ୍ଭାବନାକୁ ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସମ୍ବଲପୁର ସହରର ସର୍ବୋଚ୍ଚ ତାପମାତ୍ରା ଗତକାଲି 46 ଡିଗ୍ରୀରେ ପହଞ୍ଚିଥିଲା। ଏଥିସହ ପଶ୍ଚିମ ଓଡ଼ିଶାର 5ଟି ସହରର ତାପମାତ୍ରା 45 ଡିଗ୍ରୀ ଉପରେ ରହିଥିଲା। ଆଜି ମଧ୍ୟ ପଶ୍ଚିମ ଓଡ଼ିଶା ସମେତ ଓଡ଼ିଶାର ବିଭିନ୍ନ ସ୍ଥାନରେ ଅଂଶୁଘାତ ଜନିତ ୱାର୍ଣ୍ଣିଂ ଜାରି ହୋଇଥିବାରୁ ସତର୍କ ରହିବାକୁ ପାଣିପାଗ କେନ୍ଦ୍ର କହିଛି। ଦୀପକ ମଲ୍ଲିକ ସିଧାସଳଖ ରହିଛନ୍ତି ଆମ ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ। ଦୀପକ, ନିହାତି ଭାବେ କିଭଳି ତାତି କମିବ, ଗରମ ଯେଉଁଭଳି ହେଉଛି ଲୋକମାନେ ହନ୍ତସନ୍ତ ହେଲେଣି, ଏବଂ ଗତକାଲି କଥା ଯଦି କହିବା, ଗତକାଲି ରାତିରେ ଟିକେ ଲୋକଙ୍କୁ ଆଶ୍ୱସ୍ତି ମିଳିଛି ଯେହେତୁ ବର୍ଷା ହୋଇଛି, କେତେଦିନ ପର୍ଯ୍ୟନ୍ତ ଏହି ତାତି ଲାଗି ରହିବ ଏବଂ ପାଗରେ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ କେବେ ହେବ, ଏ ନେଇ ପାଣିପାଗ ବିଭାଗ ତରଫରୁ କ'ଣ ସୂଚନା ରହୁଛି, ଆପଣଙ୍କ ପାଖରେ ଅପଡେଟ୍ କ'ଣ ରହୁଛି ଦୀପକ? ଦେଖନ୍ତୁ, ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଯାହା ପୂର୍ବାନୁମାନ କରାଯାଇଛି ଯେ ଗତକାଲିର ବର୍ଷା ହେବା ପରେ ପାଗରେ ଗୋଟେ ପ୍ରକାରର ପରିବର୍ତ୍ତନ ଆସିବ ଏବଂ ଦୀର୍ଘ ଦିନ ଧରି ଯେଉଁଭଳି ଭାବରେ ତାପମାତ୍ରା ସ୍ୱାଭାବିକ ଠାରୁ ଦିନ ତାପମାତ୍ରା 6 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହୁଥିଲା, ସେଥିରେ ଗୋଟେ ପ୍ରକାରର ପରିବର୍ତ୍ତନ ଆସିବ ଏବଂ ଆଗାମୀ 2 ଦିନ ଭିତରେ ପାଗ 2-3 ଡିଗ୍ରୀ କମିପାରେ ବୋଲି ମଧ୍ୟ ଆକଳନ କରାଯାଉଛି। ତେଣୁ ଗତକାଲିର ବର୍ଷା ଗୋଟେ ପ୍ରକାରର ଆଶ୍ୱସ୍ତି ଆଣିଛି ଏବଂ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଝିପିଝିପି ହାଲୁକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ କରାଯାଇଛି ଏବଂ ଆସନ୍ତା 2 ଦିନ ପରେ ମଧ୍ୟ ପୁଣି ଥରେ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଉଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଦୀର୍ଘ ଦିନ ଧରି ଯେଉଁଭଳି ଭାବରେ ତାପମାତ୍ରାରେ ଗୋଟେ ପ୍ରକାରର ଅସ୍ୱାଭାବିକ ପରିବର୍ତ୍ତନ ଆସିଥିଲା, ମୌସୁମୀ ବାୟୁ କେରଳକୁ ଛୁଇଁଥିଲେ ମଧ୍ୟ ଓଡ଼ିଶା ଉପରେ ଏହାର କୌଣସି ପ୍ରଭାବ ପଡ଼ୁନଥିଲା, ଅନ୍ୟପଟେ ଗୁଜୁରାଟରେ ଲ୍ୟାଣ୍ଡଫଲ୍ କରିଥିବା ବାତ୍ୟାର କୌଣସି ପ୍ରଭାବ ମଧ୍ୟ ଦେଖିବାକୁ ମିଳିନଥିଲା ଏବଂ ସାମୁଦ୍ରିକ ବାୟୁ ସ୍ଥଳଭାଗକୁ ପ୍ରବେଶ କରୁନଥିବାରୁ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଏବଂ ହ୍ୟୁମିଡିଟିର ପରସେଣ୍ଟେଜ୍ ଅଧିକ ରହୁଥିଲା, ଆର୍ଦ୍ରତାର ପରିମାଣ ଅଧିକ ରହିବା ଯୋଗୁଁ ସାଧାରଣ ଲୋକମାନଙ୍କର ଗୋଟେ ପ୍ରକାରର ଗରମକୁ ନେଇ ସାଧାରଣ ଲୋକମାନେ ବେଶ୍ ଚିନ୍ତିତ ଥିଲେ ଏବଂ ଜନଜୀବନ ଅସ୍ତବ୍ୟସ୍ତ ହୋଇଥିଲା, ଯାତାୟାତ କରିବା ବାଧାପ୍ରାପ୍ତ ହୋଇଥିଲା। ଭୁବନେଶ୍ୱରରେ 9ଟା ପରେ ତାପମାତ୍ରା 40 ଡିଗ୍ରୀ ଛୁଉଁଥିଲା। ତେବେ ଏସବୁ କ୍ଷେତ୍ରରେ ଗୋଟେ ପରିବର୍ତ୍ତନ ଆସିପାରେ ବୋଲି ଆକଳନ କରାଯାଉଛି ଏବଂ ଧୀରେ ଧୀରେ ଥଣ୍ଡା ପବନ ମଧ୍ୟ ବହିବା ଆରମ୍ଭ ହେଲାଣି ଏବଂ ସକାଳଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁଭଳି ତାପମାତ୍ରା ଅଧିକ ରହେ ସେହିଭଳି ଦେଖିବାକୁ ମିଳୁନଥିଲେ ମଧ୍ୟ ଆକାଶ ମେଘାଚ୍ଛନ୍ନ ରହୁଛି ଏବଂ ବିଭିନ୍ନ ସ୍ଥାନରେ ଏବେ ବି ବର୍ଷା ରେକର୍ଡ କରାଯାଉଥିବା ସୂଚନା ଆସୁଛି। ପ୍ରିୟଙ୍କା, ନିହାତି ଭାବେ ଦୀପକ, ଧୀରେ ଧୀରେ ଏ ପାଗରେ ପରିବର୍ତ୍ତନ ପରିଲକ୍ଷିତ ହେଲାଣି ଏବଂ ଏ ଆଶା ମଧ୍ୟ ଲୋକମାନେ ରଖିଛନ୍ତି, ମୌସୁମୀ ଜଲ୍ଦି ଆସୁ ଏବଂ ବର୍ଷା ହଉ, ଟିକେ ଆଶ୍ୱସ୍ତି ପାଇବେ ଲୋକ, ଏଇ ତାତିରୁ ଟିକେ ନିସ୍ତାର ପାଇବେ। ଧନ୍ୟବାଦ ଦୀପକ ଆପଣଙ୍କର ସମସ୍ତ ସୂଚନା ପାଇଁ। ଦୀପକ ମଲ୍ଲିକ ରହିଥିଲେ ସିଧାସଳଖ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।